ବହିଟିର ନାମ ସାଂଖ୍ୟ ଦର୍ଶନ, ମହର୍ଷି କପିଳଙ୍କ ପ୍ରଣୀତ। ଏହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଶ୍ରୀ ମଧୁସୂଦନ ମହାନ୍ତି। ଏହି ବହିଟିର ପ୍ରକାଶକ ହେଉଛନ୍ତି ଧର୍ମଗ୍ରନ୍ଥ ଷ୍ଟୋର। ଏହାର ପ୍ରଥମ ମୁଦ୍ରଣ 1984 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ମୁଦ୍ରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ସାଂଖ୍ୟ ଦର୍ଶନ ପୁସ୍ତକ ଭିତରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମହର୍ଷି କପିଳ ସାଂଖ୍ୟ ଦର୍ଶନର ପ୍ରଣେତା। ଭାରତୀୟ ଦର୍ଶନରେ ସାଂଖ୍ୟ ଦର୍ଶନ ସବୁଠାରୁ ପ୍ରାଚୀନତମ ଅଟେ। ପୁରାଣର ମତ ଅନୁସାରେ ମହର୍ଷି କପିଳ ସତ୍ୟଯୁଗରେ କଦର୍ମ ମୁନିଙ୍କ ପତ୍ନୀ ଦେବହୂତିଙ୍କ ଗର୍ଭରୁ ଜନ୍ମ ଲାଭ କରିଥିଲେ। ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଧରେ ମହର୍ଷି କପିଳଙ୍କୁ ଭଗବାନଙ୍କର ଅବତାର ରୂପେ ବର୍ଣ୍ଣନା କରାଯାଇଛି। ସାଂଖ୍ୟ ଦର୍ଶନ ଭାରତୀୟ ଦର୍ଶନରେ ସବୁଠାରୁ ପ୍ରାଚୀନ ବୋଲି ପରିଗଣିତ। ଏହାର ରଚୟିତା ହେଉଛନ୍ତି ମହର୍ଷି କପିଳ, ଯିଏକି ପୁରାଣର ମତ ଅନୁସାରେ ସତ୍ୟଯୁଗର ଆରମ୍ଭରେ ପ୍ରକଟ ହୋଇଥିଲେ। କପିଳଙ୍କୁ ଆଦି ବିଦ୍ୱାନ ଏବଂ ପରମ ଋଷି ନାମରେ ମଧ୍ୟ ଉଲ୍ଲେଖ କରାଯାଇଛି। ଭଗବଦ୍ ଗୀତାରେ ମଧ୍ୟ ସିଦ୍ଧାନଂ କପିଳ ମୁନି କୁହାଯାଇ ତାଙ୍କର ମହତ୍ତ୍ୱକୁ ବିଶେଷ ଭାବରେ ପ୍ରଦର୍ଶିତ କରାଯାଇଅଛି। ବାସ୍ତବରେ ସୃଷ୍ଟିର ଉତ୍ପତ୍ତି ସମ୍ବନ୍ଧରେ ସାଂଖ୍ୟ ଯାହା ବିବେଚନା କରିଅଛି ତାହା ସବୁଠାରୁ ଅଧିକ ଆଧୁନିକ ବୈଜ୍ଞାନିକ ସନ୍ଧାନରୁ ସତ୍ୟସିଦ୍ଧ ହେଉଅଛି। ଯେଉଁଠାରେ ବୈଶେଷିକ ଏବଂ ନ୍ୟାୟଦ୍ରବ୍ୟ ଦ୍ୱାରା ସୃଷ୍ଟି ରଚନା ବୁଝାଇଛନ୍ତି, ସେଠାରେ କପିଳ ସୂକ୍ଷ୍ମ ଦୃଷ୍ଟି ଦ୍ୱାରା ସୃଷ୍ଟିକୁ କେବଳ ଦୁଇ ତତ୍ତ୍ୱ ଦ୍ୱାରା ହିଁ ନିର୍ମିତ ବୋଲି କହିଛନ୍ତି, ଯାହାକି ବିଜ୍ଞାନର ନବୀନତମ ସିଦ୍ଧାନ୍ତ ସହିତ ସାମଞ୍ଜସ୍ୟ ରଖୁଛି। ସାଂଖ୍ୟର ନାମକରଣ ବିଷୟରେ ବିଦ୍ୱାନମାନଙ୍କ ମଧ୍ୟରେ ଦୁଇ ପ୍ରକାର ମତ ଦେଖାଯାଏ। କେତେକ ଲୋକ ସାଂଖ୍ୟର ଅର୍ଥ ସଂଖ୍ୟା ବା ଗଣନା ଜ୍ଞାନ କରି କହନ୍ତି କି ତତ୍ତ୍ୱର ଗୁଣ ଆଡ଼କୁ ସୃଷ୍ଟି ସମ୍ବନ୍ଧ ରଖୁଥିବା ଅନ୍ୟ ବିଷୟଗୁଡ଼ିକର ଗଣନା କରି ସମସ୍ତଙ୍କର ସଂଖ୍ୟା ନିୟତ କରିଛନ୍ତି, ତେଣୁ ଏହାକୁ ସାଂଖ୍ୟ କୁହାଯାଏ। କିନ୍ତୁ ସାଂଖ୍ୟ ସୂତ୍ରର ମନନ କରୁଥିବା ବ୍ୟକ୍ତିମାନେ ଏହି ନିର୍ଣ୍ଣୟକୁ ବିଶେଷ ମହତ୍ତ୍ୱ ଦିଅନ୍ତି ନାହିଁ। ସେମାନେ କହନ୍ତି କି ସାଂଖ୍ୟର ଅର୍ଥ ହେଉଛି ସମ୍ୟକ ଜ୍ଞାନ। କୌଣସି ବିଷୟରେ ଗୁଣର ବିଶ୍ଳେଷଣ କରି ତତ୍ସମ୍ବନ୍ଧରେ ବିବେକ ସମ୍ମତ ଜ୍ଞାନ ପାଇବା ସାଂଖ୍ୟର ଅନ୍ତର୍ଗତ। ସାଂଖ୍ୟ ଦର୍ଶନର ବାସ୍ତବିକତା ସମ୍ବନ୍ଧରେ କେତେକ ମତଭେଦ ଦେଖାଯାଏ। ଅନେକ ବିଦ୍ୱାନ ମତ ପ୍ରକାଶ କରନ୍ତି କି ବର୍ତ୍ତମାନ ସମୟରେ ଯେଉଁ ସାଂଖ୍ୟ ଦର୍ଶନ ପ୍ରଚଳିତ ଅଛି ତାହା କପିଳଙ୍କ ରଚିତ ନୁହେଁ, ବରଂ କପିଳଙ୍କ ରଚିତ ସାଂଖ୍ୟ ଦର୍ଶନ ନଷ୍ଟ ହୋଇଯିବା ପରେ କୌଣସି ଅନ୍ୟ ଜଣେ ବିଦ୍ୱାନ ସାଂଖ୍ୟ ସିଦ୍ଧାନ୍ତର ତତ୍ତ୍ୱ ଅନ୍ୟ ଗ୍ରନ୍ଥରୁ ନେଇ ଏହା ରଚନା କରିଛନ୍ତି। ଜଣେ ବିଦ୍ୱାନ ଅନୁସନ୍ଧାନ କରି ସାଂଖ୍ୟ ଦର୍ଶନର ଇତିହାସ ନାମକ ପୁସ୍ତକରେ ଦର୍ଶାଇଛନ୍ତି କି ସାଂଖ୍ୟ ଦର୍ଶନ ଅସଲି ବା ମୂଳ ଜିନିଷ ଅଟେ। ମଧ୍ୟକାଳରେ କୌଣସି ବିଦ୍ୱାନ ଏଥିରେ ଜୈନ, ବୌଦ୍ଧ, ପଞ୍ଚରାତ୍ର ଆଦି ମତର ଖଣ୍ଡନକାରକ କେତେକ ସୂତ୍ର ମିଶାଇ ଦେଇଛନ୍ତି, ଯେଉଁ କାରଣରୁ ଏହି ଗ୍ରନ୍ଥର ପ୍ରାଚୀନତା ବିଷୟରେ ପାଠକମାନଙ୍କ ମନରେ ଆଶଙ୍କା ଉତ୍ପନ୍ନ ହେଉଅଛି। ସାଂଖ୍ୟ ସିଦ୍ଧାନ୍ତର ଏକ ଛୋଟ ଗ୍ରନ୍ଥ ତତ୍ତ୍ୱ ସମାସ ମିଳିଅଛି, ଯାହାକୁ ବିଦ୍ୱାନମାନେ ବହୁ ପ୍ରାଚୀନ ଓ କପିଳଙ୍କ ରଚିତ ବୋଲି ମାନିଛନ୍ତି। ତାହାର ମୂଳ ସିଦ୍ଧାନ୍ତର ମଧ୍ୟ ସାଂଖ୍ୟ ଦର୍ଶନର ବିବେଚନାକୁ ମିଳୁଅଛି। ସାଂଖ୍ୟ ସିଦ୍ଧାନ୍ତର ଦର୍ଜା ତତ୍ତ୍ୱଜ୍ଞାନ ଦୃଷ୍ଟିରୁ ବହୁତ ଉଚ୍ଚା ଅଟେ। ପ୍ରାଚୀନ କାଳରୁ ବିଦ୍ୱାନମାନଙ୍କ ମଧ୍ୟରେ ଏପରି ପ୍ରଚଳିତ ଅଛି ଯେ ନ ହିଁ ସାଂଖ୍ୟଂ ସମଜ୍ଞାନଂ ନ ହିଁ ଯୋଗୁ ସମଂ ବଳ। ବାସ୍ତବରେ ସୃଷ୍ଟିର ନିର୍ମାଣରେ ପ୍ରକୃତିର ବିକାଶ କେଉଁ ପ୍ରକାର ହୋଇଅଛି ଏବଂ ସେଥିରେ ଆତ୍ମାଙ୍କର କ'ଣ ସ୍ଥାନ ଅଛି, ଏହାର ବିବେଚନା କପିଳ ମୁନି ଯେପରି ସୂକ୍ଷ୍ମ ଦୃଷ୍ଟିରେ କରିଛନ୍ତି ତାହା ପ୍ରଶଂସନୀୟ ଅଟେ। ସାଂଖ୍ୟ ଦର୍ଶନ ବାସ୍ତବରେ ମନୋବୈଜ୍ଞାନିକ ଦର୍ଶନ ଅଟେ। ଏହାର ତତ୍ତ୍ୱ ସ୍ଥୂଳ ନୁହେଁ, ଏହା ଆମମାନଙ୍କର ବୌଦ୍ଧିକ ଜଗତର ତତ୍ତ୍ୱ ଅଟେ। ଭଗବଦ୍ ଗୀତାରେ ମଧ୍ୟ ସାଂଖ୍ୟ ନିଷ୍ଠାକୁ ବହୁତ ମହତ୍ତ୍ୱ ଦିଆଯାଇଛି ଏବଂ ତାକୁ ନିଷ୍କାମ କର୍ମଯୋଗର ପୂରକ ବୋଲି ମାନି ନିଆଯାଇଛି।
ସେଥିପାଇଁ ଗୀତାକାର ସାଂଖ୍ୟ ଏବଂ ଯୋଗର ଭେଦଭାବ କରୁଥିବା ବ୍ୟକ୍ତିଙ୍କୁ ଅଜ୍ଞାନ ବୋଲି ବୁଝନ୍ତି। ସେଥିରେ କେବଳ ଏତିକି ଅନ୍ତର ମାନି ନିଆଯାଇଛି କି ଯୋଗ ନିଷ୍ଠାରେ ଗୁଣରେ କୌଣସି ନା କୌଣସି ଅଂଶରେ ସମ୍ବନ୍ଧ ରହେ ଏବଂ ତାକୁ ଈଶ୍ୱରଙ୍କୁ ସମର୍ପଣ କରି କାମନାର ତ୍ୟାଗ କରାଯାଏ। ସାଂଖ୍ୟନିଷ୍ଠା ପ୍ରଥମରୁ ହିଁ 3 ଗୁଣର ସର୍ବଥା ତ୍ୟାଗପୂର୍ଣ୍ଣ ହୁଏ ଏବଂ ସେଥିରେ ଆତ୍ମାକୁ ଅକର୍ତ୍ତା ମାନି 3 ଗୁଣକୁ ଗ୍ରହଣ ଏବଂ ବାହ୍ୟ ରୂପରେ ଅବସ୍ଥାନ ମାନି ନିଆଯାଏ। ଏହା ଥିଲା ସାଂଖ୍ୟ ଦର୍ଶନ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକେ ଅର୍ଡର କରିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odisashop.com କୁ ଭିଜିଟ୍ କରନ୍ତୁ। ଥ୍ୟାଙ୍କ ୟୁ।